କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ତାଙ୍କର କିଛି ପାଳିତ ଗୁଣ୍ଡାମାନଙ୍କୁ ପଠାଇକି ଟିକେ ଆମକୁ ଠେଲାପେଲା କରି ଏଠି ଆମକୁ ତାଲା ପକାଇଛନ୍ତି। ଜନସମ୍ପର୍କ ପଦଯାତ୍ରା ଆରମ୍ଭ ଦିନରୁ ବିଜେଡିରେ କେ ସାଲେପୁରରେ ହିମାଂଶୁ ମହାନ୍ତି ଭର୍ସେସ୍ ବିଧାୟକ ପ୍ରଶାନ୍ତ ବେହେରା, ରାଜନଗରରେ ବିଧାୟକ ଧ୍ରୁବ ସାହୁ ଭର୍ସେସ୍ ଅଶୋକ ପଢିଆରୀ। ଏପଟେ ବିଜେଡି ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି, ସେପଟେ ବିଜେଡିର ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି। ସାଲେପୁର ଛକଠାରେ ବିଜେଡିର ନୂଆ ଚେହେରା ଭାବେ ଉଭା ହେଉଥିବା ଯୁବ ନେତା ହିମାଂଶୁ ମହାନ୍ତି ଜନସମ୍ପର୍କ ପଦଯାତ୍ରା କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯାଉଥିବା ସମୟରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମର୍ଥକଙ୍କ ସହିତ ମୁହାଁମୁହିଁ ହୋଇଥିଲା। ତେବେ ବିଧାୟକ ପ୍ରଶାନ୍ତ ବେହେରା କିନ୍ତୁ ସତ୍ୟଭାମାପୁରରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିବା ତାଙ୍କ ସମର୍ଥକ କହିଛନ୍ତି। ଆମେ ବି ଅହିଂସା ଆନ୍ଦୋଳନ କରୁଛୁ, ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ପୋଲିସ ପ୍ରଶାସନ, ଆମକୁ ଅଟକାଉଛନ୍ତି, ଅଥଚ ଆମର ନେତାଙ୍କର ଚାମଚାମାନଙ୍କୁ ଅଟକାଇବା ତାଙ୍କର ସସାସ ନାହିଁ, ତାଙ୍କର ଭୟ ଅଛି ଯେ ହିମାଂଶୁ ମହାନ୍ତି କିଛି କରିଦେଇପାରିବେ ବୋଲି। ଆମେ ଯେ ଆସିଥିଲୁ ଆମର ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ସାଙ୍ଗରେ ଆମର ବିଜୁ ବାବୁଙ୍କୁ ମାଲ୍ୟାର୍ପଣ କରିବା ପାଇଁ, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ତାଙ୍କର କିଛି ପାଳିତ ଗୁଣ୍ଡାମାନଙ୍କୁ ପଠାଇକି, ଯେହେତୁ ନବୀନ ପଟ୍ଟନାୟକ ଆମର ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ଆମେ ମାଆମାନେ ସେ ଏଠି ଏକତ୍ରିତ ହେଲା ପରେ ସେ ତାଙ୍କର ଗୁଣ୍ଡାମାନଙ୍କୁ ପଠାଇ ଏଠିକି ଆମକୁ ଠେଲାପେଲା କରି ଏଠି ଆମକୁ ତାଲା ପକାଇଛନ୍ତି, ଯେହେତୁ କି ବିଜୁ ପଟ୍ଟନାୟକ ଉପରେ ଆମେ ମାଲ୍ୟାର୍ପଣ କରିପାରିବୁ ନାହିଁ। ସିଏ ତାଙ୍କର ସ୍ଥାନୀୟ ବିଧାୟକ ଥାଇ ମଧ୍ୟ ଏ ଯେଉଁ ବିରୋଧୀ କଲେ, ସିଏ ଏଠି ଦଳକୁ ବିରୋଧୀ କଲେ, ବିଜୁ ଜନତା ଦଳକୁ ବିରୋଧ କରୁଛନ୍ତି, ଆମର ଶଙ୍ଖ ଚିହ୍ନକୁ ବିରୋଧ କରୁଛନ୍ତି, ସମସ୍ତଙ୍କୁ ଅପମାନିତ ଦେଇକରି ଏଠି କାର୍ଯ୍ୟ ବନ୍ଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ କ୍ଲିୟର କଟ୍ ନିର୍ଦ୍ଦେଶନା ରହିଛି କେଉଁ କେଉଁ ମାନେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିବେ, କିନ୍ତୁ ଯେତେବେଳେ ଏଇ ବାଲିସାହି ଏବଂ ଚନ୍ଦ୍ରଦେବପୁରର ଲୋକମାନେ ଆମ ବିଜୁ ଜନତା ଦଳ କର୍ମୀମାନେ ଜାଣିଲେ ଯେ କିଏ ଅଜଣା ବ୍ୟକ୍ତି ଆସି ଏଠି ପଦଯାତ୍ରା କରିବାକୁ ଆରମ୍ଭ କରୁଛନ୍ତି, ସେ ତାଙ୍କୁ ଯାଇ ପଚାରିଲେ ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ସେମାନେ ମାନେ ସେଇଭଳିଆ ସିଚୁଏସନ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପଟେ କାଲି ରାଜନଗରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢିଆରୀଙ୍କ ସମର୍ଥକ ଜରିମୂଳ ମାଟିଆ ମଙ୍ଗଳାଠାରେ ସଫେଇ କାର୍ଯ୍ୟକ୍ରମ କରିବା ସମୟରେ, ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ ରାଜନଗର ବ୍ଲକ ଛକଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ରାଜନଗର ବିଜେଡିରେ କେକୁ ପଦାରେ ପକାଇଛି। ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରାରେ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ଦଳକୁ ମଜବୁତ କରିବାକୁ ନିର୍ଦ୍ଦେଶ ରହିଛି। ଏପଟେ ଘରେ ପଶୁ ପଶୁ ଚାଳ ବାଜିଲାଣି, ବିଜେଡିର ନେତା କର୍ମୀଙ୍କ ଭିତରେ ଫାଟ ହେଲାଣି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ବିଜେଡିରେ ଅନେକ କେ ଆଉ ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଜଳ ଜଳ ହୋଇ ପଦାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।